ଖାଇବାକୁ ଯିବା, ସେପଟେ ପୁଣି ସ୍କୁଲ ପାଇଁ ଲେଟ୍ ହେଇଯିବ। ଏମିତି କି ଅପୂର୍ବ ଜିନିଷ ଖାଇବାକୁ ଦେବେ ଯେ ତୁ ମତେ ଖାଇବାକୁ ଡାକୁଛୁ? ସବୁବେଳେ ସେଇ ଶାଗ, ପଖାଳ, ଆଳୁ ସିଝା। ତୋ ପାଇଁ ଘରେ ମାଛ, ମାଂସ, ଅଣ୍ଡା କିଛି ହେଇପାରୁନାହିଁ। ଆଗରୁ ସପ୍ତାହକୁ ତିନି ତିନି ଥର ଆଇଁଷ ହଉଥିଲା, କିନ୍ତୁ ଏବେ ତୋ ରୋଗ ପଛରେ ସବୁ ଟଙ୍କା ଖର୍ଚ୍ଚ ହେଇଯାଉଛି, ତ ଆମେ ଭଲ ଜିନିଷ ଖାଇବା କଣ? ମୁଁ କଣ ଚାହୁଁଛି ମତେ ରୋଗ ହଉ? ନା, ମୁଁ ପ୍ରତିଦିନ ଭଗବାନଙ୍କୁ ଡାକି ଡାକି କହୁଛି, ହେ ପ୍ରଭୁ, ମତେ ପ୍ରତିଦିନ ନୂଆ ନୂଆ ରୋଗ ଦିଅ। ଆଜ୍ଞା, ମନେ ରଖିଥାନ୍ତୁ, ସମସ୍ତଙ୍କ ପରିବାରରେ ଏପରି ପରିସ୍ଥିତି ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଆସିବ। ଏପଟେ ମଣିଷ ଭଲ ଭଲ ଖାଦ୍ୟ ଖାଇବ ନା ସେପଟେ ରୋଗ ଭଲ କରିବା ପାଇଁ ଦାମିକିଆ ମେଡିସିନ ଖାଇବ? ଅଧିକାଂଶ ସମୟ ଦେହ ଖରାପ ରହୁଥିଲେ ମଧ୍ୟ ପାଠ ପଢ଼ି ଅଧିକ ଟଙ୍କା ରୋଜଗାର କରିବାର ଲକ୍ଷ୍ୟକୁ କେବେ ଦୁର୍ବଳ ହେବାକୁ ଦେବି ନାହିଁ, କାହିଁକି ନା ମୁଁ ଠିକ୍ ବୁଝିଛି, ମୋ ମୁହଁ ଦେଖି କେହି ମୋର ମାଗଣାରେ ଚିକିତ୍ସା କରିବେ ନାହିଁ କି ମୋ ଫ୍ୟାମିଲିକୁ ଭଲ ଭଲ ଖାଦ୍ୟ ଯୋଗାଇବେ ନାହିଁ।